ଭାତଟା ଇଏ ସିଏ ଇଏ ଫେ ହେଇକି ତାପରେ ଯାଇକି ତାର ରିଭିଲ୍ କରିବୁ କାମ। ଯୋଗୀ ହଁ ଏନେ ଆସ ଇଏ ମତେ ଗୋଟେ ଭଲ ନିଦ ଶୋଇଥିଲି। ଦାଦି କିନ୍ତୁ ଗୋଟେ ଜିନିଷ ଖରାଟା ହଉଛି ଗରମ ଲାଗୁଛି। ଏ ଭାଇ ମୋର ମଦ ବନେଇବ ଏମିତି ପାଣି ଜମା ଢାଳିବୁନି। ମୋ ଭୁବନେଶ୍ୱରର 1 ନମ୍ବର ମଧୁଆ ମୁଁ କେବେ ପାଣି ଢାଳି ପିଇନି ନା ପିଇବିନି। ବୁଝିଲୁ ଭାଇ ତୁ ଏମିତିଆ ତୁ ତ ତୋ କଥା କହିଲୁ ମୁଁ କିନ୍ତୁ ବୋଟଲ ଟେକା ଲୋକ। ବୋଟଲ ଟେକିକି ମୁଁ ପିଇବି ପୁରା ଓଡ଼ିଶାର ନମ୍ବର 1 ମଧୁଆ ହେବି। ତୁ ମତେ ଠକୁଛୁ। ତୁ ବନା ମାଲ ବନା ଦେ ବड़ा ଏପଟରେ ମାଲ ନେ ଭାଇ ତ ତମେ ଆगे ପିଅ ତାପରେ ମୁଁ ପିଇବି। ମୋର ଆରେ ତମର ପିଅ ଟେକ କିଛି ମିଶି